ଏହି ଦିଲୀପ କୁମାର ଦାସ, ବୟସ 48 ବର୍ଷ, ଘର ରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଟାମୁଣ୍ଡାଇ ବ୍ଲକ ଖଣତା ପଞ୍ଚାୟତର କୁନ୍ଦୁପୁର ଗାଁରେ। ଦିନ ଥିଲା ଦିଲୀପ ପରିବାର ବୋଝ ଉଠାଇବାକୁ ହୋଟେଲରେ କାମ କରୁଥିଲେ, କିନ୍ତୁ ଏବେ ତାଙ୍କ ଦୁଇଟି ଯାକ କିଡ୍ନି ଖରାପ, ଯାହାପାଇଁ ଅସହାୟ ହୋଇପଡ଼ିଛନ୍ତି। ତାଙ୍କୁ ଆଶ୍ରା କରି ବଞ୍ଚିଥିବା ତାଙ୍କ ପରିବାର ପ୍ରଥମେ କଟକ ବଡ଼ ମେଡିକାଲ, ପରେ ଭୁବନେଶ୍ୱର ସମ୍, ଆଉ ଏବେ ହାଇଟେକ୍ ହସ୍ପିଟାଲରେ ସେ ଚିକିତ୍ସାଧୀନ। ଜୀବନ ଯାକ ଝାଳ ବୁହାଇ ଯାହା ଅର୍ଥ ଉପାର୍ଜନ କରିଥିଲେ ଚିକିତ୍ସାରେ ସବୁ ଖର୍ଚ୍ଚ କରିସାରିଲେଣି। ଏବେ ସେ ମେଡିକାଲ ଖର୍ଚ୍ଚ ଉଠାଇବାକୁ ବି ସମର୍ଥ ନୁହନ୍ତି। ସପ୍ତାହକୁ ଦୁଇ ଦୁଇ ଥର ତାଙ୍କୁ ନିଜର ଚେକଅପ୍ ଲାଗି ଭୁବନେଶ୍ୱର ଯିବାକୁ ପଡ଼େ। ଜାଗା ବିକିବା ପରେ ଗ୍ରାମବାସୀଙ୍କ ସହାୟତାରେ ଯାହା କିଛି ଅର୍ଥ ରଖିଥିଲେ ତାହା ବି ଶେଷ ହେବାକୁ ବସିଲାଣି। ସ୍ୱାମୀର ଦେହ ଖରାପ କରୁନି, ଦୁଇଟା ନଷ୍ଟ ହେଇଯାଇଛି। ମେଡିକାଲ ଯାଉଛନ୍ତି, ସପ୍ତାହରେ ଦୁଇ ଥର ଯାଉଛନ୍ତି, ପାଖରେ ପଇସା ଟିକେ ନାହିଁ, ହଇରାଣ ହେଉଛୁ। ପୁଅ ବି ଛୋଟିଆଟି, ଝିଅ ବି ପଢ଼ୁଛି, କିଛି ସାହାଯ୍ୟ ବି ପାଇଲା। ମେଡିକାଲ ଯାଉଛୁ, ବହୁତ ଖର୍ଚ୍ଚ ଯାଉଛୁ, ସମ୍ପତ୍ତି ବି ବିକି ସାରିଲିଣି। ଆମର ପାଖରେ ପଇସା ନାହିଁ, ଆମେ ଭାରି ଗରିବ ଲୋକ, ମାଟି ଘରଟି ଅଛି, ଖାଇପାରିନୁ ଏବର୍ଷ, ପୁଅ ଝିଅ ଭଲ ନାହିଁ, ପଇସା କେଉଁଠୁ ଆଣିବୁ? ସରକାର କିଛି ସହାୟତା କଲେ ଆମେ ଉପକୃତ ହେବୁ। ଏବେ ଦିଲୀପ ଓ ତାଙ୍କ ପରିବାର ଅସହାୟ ହୋଇଯାଇଥିବା ବେଳେ ତାଙ୍କର ଏଭଳି ବିପଦ ସମୟରେ ସରକାର ସହାୟତା ଯୋଗାଇ ଦେବା ପାଇଁ ଗୁହାରି କରିଛନ୍ତି ଗ୍ରାମବାସୀ। ଦିଲୀପ ବାବୁ ଜଣେ ପରିଶ୍ରମୀ, ଜଣେ ମେହନତୀ ଲୋକ, ଛୋଟବେଳୁ ଆଜ୍ଞା ପରିଶ୍ରମ କରି ସେ ତା ପରିବାର ଚଳାନ୍ତି। ସେ ପର ପାଖରେ ମଜୁରୀ ଲାଗି ହୋଟେଲରେ କେଉଁଠି କାମ କରି ତାଙ୍କ ପରିବାର ଆଜ୍ଞା ଚଳାଉଥିଲେ। ବଡ଼ କଷ୍ଟରେ ସେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ହଠାତ୍ ଆଜ୍ଞା ତାଙ୍କର ଦୁଇଟି କିଡ଼ନୀ ଖରାପ ହୋଇଯାଇଛି। ସେ ବହୁ କଷ୍ଟରେ ପରିଶ୍ରମ କରି ଯେଉଁ 10-20 ହଜାର ରଖିଥିଲେ ତାକୁ ଧରି ସେ ଭୁବନେଶ୍ୱର ମେଡ଼ିକାଲ ଯାଇଥିଲେ। ସେଠି ଚିକିତ୍ସା ମଧ୍ୟ ହୋଇଛନ୍ତି, କିନ୍ତୁ ଆଜ୍ଞା ଆଜିକାଲି ଆପଣମାନେ ଜାଣିଛନ୍ତି ମହଙ୍ଗାଇର ଦୁନିଆ, ଏତିକି ପଇସା କେଉଁଠି କାମରେ ଲାଗେ ନା। ସରକାରଙ୍କ ପାଖରେ ଆଜ୍ଞା ଦାବି ରଖୁଛୁ, ତାର ମେଡ଼ିକାଲର ସମ୍ପୂର୍ଣ୍ଣ ଖର୍ଚ୍ଚ ଯଦି ସରକାର ବହନ କରିବେ, ପ୍ରଶାସନ ବହନ କରିବ, ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିବାକୁ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଜଣାଉଛି। ଯଦି ସେ ଟିକିଏ ଖାଲି କଣ ଦୃଷ୍ଟିରେ ଚାହାନ୍ତେ, ସମ୍ପୂର୍ଣ୍ଣ ଦରକାର ନାହିଁ, କଣ ଦୃଷ୍ଟିରେ ଆଜ୍ଞା ଚାହିଁଲେ ସେ ପିଲାଟି ତାର ଜୀବନ ରକ୍ଷା କରିବା ସଙ୍ଗେ ସଙ୍ଗେ ତା ପରିବାରକୁ ଆଜ୍ଞା ଚଳାଇ ପାରନ୍ତା। ବର୍ତ୍ତମାନ ଦିଲୀପ କୁମାରଙ୍କ ଆର୍ଥିକ ଅବସ୍ଥା ଏତେ ଶୋଚନୀୟ ଯେ କି ତାଙ୍କର ଏଖ ଗୋଟେ କିଡ଼ନୀ ଦୁଇଟି ଯାକ ଖରାପ ହୋଇଯାଇଛି, ହାର୍ଟ ବି ଖରାପ ହୋଇଯାଇଛି, ପ୍ଲସ୍ ଡାଇବେଟିସ୍। ସରକାରଙ୍କ ପାଖରେ ଦାବି ଏହା ରଖୁଛି କି ସରକାର ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ସେ ତାଙ୍କ ପରିବାରଟି ଏବଂ ଦିଲୀପ କୁମାର ଦାସ ବହୁତ ଉପକୃତ ହୁଅନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ଦିଲୀପଙ୍କୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି ତେବେ 9938697021 କିମ୍ବା ଦିଲୀପଙ୍କ ସ୍ତ୍ରୀ ସୁଜାତା ଦାସଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ସହଯୋଗ କରିପାରିବେ। ଆକାଉଣ୍ଟ ନମ୍ବର 6433884891, IFSC କୋଡ୍ IDIB000018ରେ ସହାୟତାର ହାତ ବଢ଼ାଇପାରିବେ। ପଟ୍ଟାମୁଣ୍ଡାଇରୁ ହିମାଦ୍ରି ଭୂଷଣ ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।